पुराण अनुसार सृष्टिर आरंभ समय दुनिया असुरमानक अत्याचार बढ़ी जाइथिले। देवता माने भୟରେ कंपी उठुथिले। सेतबेले समस्त देवता मिसी कैलासକୁ जाई महादेवଙ୍କୁ प्रार्थना कले। देवता मानक दुख देखि महादेव क्रोधित हेले। तांको तृतीय नयन एक भयंकर अग्नि जन्म नेला। ସେହି ଅଗ୍ନିରୁ ପ୍ରକଟ ହେଲେ ମହାଦେବଙ୍କ ପ୍ରଥମ ଅବତାର वीरभद्र। वीरभद्रଙ୍କ ରୂପ ଅତ୍ୟନ୍ତ ଭୟଙ୍କର ଥିଲା। ବଡ଼ ବଡ଼ ଚକ୍ଷୁ ଓ ଖୋଲା ଜଟା, ହାତରେ ଭୟଙ୍କର ତ୍ରିଶୂଳ। ତାଙ୍କର ଗର୍ଜନରେ ପୃଥିବୀ କମ୍ପି ଉଠୁଥିଲା। ଏବେ ଆମେ ଜାଣିବା ଏହି ଅବତାର ପଛରେ ଥିବା ଏକ ବଡ଼ କାରଣ। ମାତା ଶକ୍ତିଙ୍କ ପିତା ଦକ୍ଷ ପ୍ରଜାପତି ମହାଦେବଙ୍କୁ କେବେ ପସନ୍ଦ କରୁନଥିଲେ। ଏକ ଦିନ ଦକ୍ଷ ଏକ ବିଶାଳ ଯଜ୍ଞର ଆୟୋଜନ କଲେ। ସମସ୍ତ ଦେବତାଙ୍କୁ ନିମନ୍ତ୍ରଣ ଦିଆଗଲା, କିନ୍ତୁ ମହାଦେବଙ୍କୁ ଅପମାନ କରି ଡକାଯାଇନଥିଲା। ମାତା ଶକ୍ତି ଏହା ଶୁଣି ଦୁଃଖିତ ହେଲେ। ମହାଦେବ ମାତା ଶକ୍ତିଙ୍କୁ ମନା କରିଥିଲେ କି ତାଙ୍କ ପିତାଙ୍କ ଯଜ୍ଞକୁ ନ ଯିବା ପାଇଁ, କିନ୍ତୁ ମାତା ଶକ୍ତି ମହାଦେବ ମନା କରିବା ସତ୍ତ୍ୱେ ବି ତାଙ୍କ ପିତାଙ୍କୁ କିନ୍ତୁ ସେହିଠାରେ ଦକ୍ଷ ପ୍ରଜାପତି ମହାଦେବଙ୍କୁ ଅପମାନ କଲେ। ଏହି ଅପମାନ ସହି ନପାରି ମାତା ସତୀ ଯଜ୍ଞ ଅଗ୍ନିରେ ନିଜ ଦେହ ତ୍ୟାଗ କଲେ। ଯେତେବେଳେ ଏହି ସମ୍ବାଦ କୈଳାସରେ ପହଞ୍ଚିଲା, ମହାଦେବଙ୍କ କ୍ରୋଧ ସମଗ୍ର ବ୍ରହ୍ମାଣ୍ଡକୁ କମ୍ପାଇ ଦେଲା। କ୍ରୋଧରେ ମହାଦେବ ନିଜର ଜଟାକୁ ଭୂମିରେ ପକାଇ ଦେଲେ। ଏହି ଜଟାରୁ ଜନ୍ମ ନେଲେ वीरभद्र। वीरभद्ରଙ୍କ ଜନ୍ମ ପରେ ମହାଦେବ ତାଙ୍କୁ ଆଦେଶ ଦେଲେ କି ତୁମେ ଦକ୍ଷଙ୍କ ଯଜ୍ଞସ୍ଥଳକୁ ଯାଅ ଏବଂ ତାଙ୍କ ଅହଙ୍କାରକୁ ନଷ୍ଟ କର। वीरभद्र ବାତ୍ୟା ପରି ଯଜ୍ଞସ୍ଥଳରେ ପହଞ୍ଚିଲେ। ତାଙ୍କ ସହ ଥିଲେ ଭୟଙ୍କର ଶିବଗଣ। ଦେବତାମାନେ ମଧ୍ୟ ତାଙ୍କୁ ଦେଖି ଭୟଭୀତ ହୋଇ ପଡ଼ିଲେ। वीरभद्र ଯଜ୍ଞକୁ ଧ୍ୱଂସ କରିଦେଲେ। ତାପରେ ଦକ୍ଷ ପ୍ରଜାପତିଙ୍କ ଅହଙ୍କାରକୁ ସମାପ୍ତ କଲେ। ଏହିଥିରୁ ସମଗ୍ର ଦୁନିଆ ବୁଝିଗଲା ଯେ ମହାଦେବ ଶାନ୍ତ ଅଛନ୍ତି ଯେ ପର୍ଯ୍ୟନ୍ତ ସୃଷ୍ଟି ସୁରକ୍ଷିତ, କିନ୍ତୁ ତାଙ୍କ କ୍ରୋଧ ଯଦି ଜାଗ୍ରତ ହୋଇଯାଏ ସମଗ୍ର ବ୍ରହ୍ମାଣ୍ଡ କମ୍ପି ଉଠେ। वीरभद्र କେବଳ ମହାଦେବଙ୍କ ପ୍ରଥମ ଅବତାର ନୁହେଁ, ସେ ହେଉଛନ୍ତି ନ୍ୟାୟ ଏବଂ ଅହଙ୍କାରର ବିନାଶ ପ୍ରତୀକ। ଯେଉଁଠାରେ ଅଧର୍ମ ବଢ଼ିଯାଏ ସେହିଠାରେ ମହାଦେବ କୌଣସି ନା କୌଣସି ରୂପରେ ପ୍ରକଟ ହୁଅନ୍ତି। ତେବେ ଆପଣମାନଙ୍କୁ वीरभद्रଙ୍କ ଏହି ଭୟଙ୍କର ଅବତାର କେମିତି ଲାଗିଲା? କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।